ଓଡ଼ିଆ ଭାଷା ପାଇଁ ଓଡ଼ିଆ ଲିପିର ବ୍ୟବହାର ହେଉଥିବା ବେଳେ ସାନ୍ତାଳୀ ଭାଷା ପାଇଁ ଦେବନାଗରୀ ଲିପିର ବ୍ୟବହାର ଅନେକାଂଶରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାନ୍ତାଳୀ ଭାଷା ସାମ୍ବିଧାନିକ ସ୍ୱୀକୃତି ଭାଷା ହୋଇଥିବାରୁ ଏହାର ସ୍ୱତନ୍ତ୍ର ଲିପି ଅଲଚିକି ରହିଥିବାରୁ ଏହା ସାନ୍ତାଳୀ ଅସ୍ମିତା ପ୍ରତି ତୀବ୍ର ପ୍ରହାର ଓ ଉପହାସ ଅଟେ। ସାନ୍ତାଳୀ ଭାଷା ଓ ଏହାର ଲିପି ଅଲଚିକିକୁ ନିଶ୍ଚିହ୍ନ କରିବା ପାଇଁ ଏହା ମୋହନ ସରକାରଙ୍କର ହୀନ ଉଦ୍ୟମ ଏବଂ ଚକ୍ରାନ୍ତ ଅଟେ। ମୋହନ ସରକାର ନୂତନ ସରକାର ଭାବେ ଗୋଟିଏ ଭାଷାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପରିବର୍ତ୍ତେ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ ହେବା କେତେ ଯଥାର୍ଥ? ସରକାରଙ୍କ ଏହି ଭାଷା ଓ ଲିପି ବିରୋଧୀ କାର୍ଯ୍ୟକୁ ଆମେ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ପୁଣି ଥରେ ଡିଏଲଇଡି ରେ ଅଲଚିକିକୁ ସୁଯୋଗ ଦେବା ପାଇଁ ଆମେ ଦୃଢ ଦାବି କରୁଛୁ। ନିକଟରେ ଅନୁଷ୍ଠିତ ଡିଏଲଇଡି 2024 ପରୀକ୍ଷାରେ ସାନ୍ତାଳୀ ଭାଷା ପାଇଁ ପ୍ରଶ୍ନପତ୍ର ଅଲଚିକି ଲିପି ପରିବର୍ତ୍ତେ ଦେବନାଗରୀ ଲିପିରେ ବ୍ୟବହୃତ ହୋଇଥିବାରୁ ଏହାକୁ ଆମେ ତୀବ୍ର ବିରୋଧ କରିବା ସଙ୍ଗେ ସଙ୍ଗେ ଦୃଢ ନିନ୍ଦା କରୁଛୁ। ସାନ୍ତାଳୀ ଭାଷା ଏକ ସାମ୍ବିଧାନିକ ସ୍ୱୀକୃତି ଭାଷା ହୋଇଥିବାରୁ ଏହାର ଏକ ସ୍ୱତନ୍ତ୍ର ଲିପି ଅଲଚିକି ରହିଥିବାରୁ ଏହା ସାନ୍ତାଳୀ ଅସ୍ମିତା ପ୍ରତି ତୀବ୍ର ପ୍ରହାର ଓ ଉପହାସ ଅଟେ। ସାନ୍ତାଳୀ ଭାଷା ଅଲଚିକି ପ୍ରତି ବୈମାତୃକ ମନୋଭାବର ଏହା ଏକ ଉଜ୍ଜଳ ଦୃଷ୍ଟାନ୍ତ ତଥା ସାନ୍ତାଳୀ ଭାଷା ଓ ଏହାର ଲିପି ଅଲଚିକିକୁ ନିଶ୍ଚିହ୍ନ କରିବାର ଏହା ଏକ ମୋହନ ସରକାରଙ୍କ ହୀନ ଉଦ୍ୟମ ଏବଂ ଚକ୍ରାନ୍ତ ଅଟେ। ବିଗତ ଦିନରେ ଏହି ପରୀକ୍ଷାରେ ସାନ୍ତାଳୀ ଭାଷା ପାଇଁ ଅଲଚିକି ଲିପି ନିରନ୍ତର ଭାବେ ବ୍ୟବହୃତ ହୋଇ ଆସୁଥିଲା। ଏଥିରେ ପରୀକ୍ଷାର୍ଥୀମାନେ ଅଭ୍ୟସ୍ତ ଥିଲେ ଏବଂ ଅକ୍ଳେଶରେ ବିନା ଦ୍ୱିଧାରେ ଏହି ପରୀକ୍ଷା ଦେଇ ଆସୁଥିଲେ। କିନ୍ତୁ କୌଣସି ସୂଚନା ନଥାଇ ହଠାତ୍ ଦେବନାଗରୀ ଲିପିରେ ପ୍ରଶ୍ନପତ୍ର ଆସିବାରୁ ସାନ୍ତାଳୀ ଭାଷାରେ ଦେଉଥିବା ପରୀକ୍ଷାର୍ଥୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଓଡ଼ିଶାରେ ଦେବନାଗରୀ ଲିପିର ବହୁଳ ପ୍ରସାର ନାହିଁ। ଓଡ଼ିଶାର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକର ପାଠ୍ୟ ପୁସ୍ତକରେ ସାନ୍ତାଳୀ ଭାଷା ପାଇଁ ଅଲଚିକି ଲିପି ବ୍ୟବହୃତ ହୋଇ ଆସୁଥିବାରୁ ପରୀକ୍ଷାର୍ଥୀମାନେ ତଦ୍ ଅନୁଯାୟୀ ପ୍ରାକ୍ ପ୍ରସ୍ତୁତି ହୋଇଥିଲେ। କିନ୍ତୁ ଓଡ଼ିଆ ଭାଷା ପାଇଁ ଓଡ଼ିଆ ଲିପିର ବ୍ୟବହାର ହେଉଥିବା ବେଳେ ସାନ୍ତାଳୀ ଭାଷା ପାଇଁ ଦେବନାଗରୀ ଲିପିର ବ୍ୟବହାର ଅନେକାଂଶରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋହନ ସରକାର ସାନ୍ତାଳୀ ଭାଷା ଓ ଏହାର ଲିପି ଅଲଚିକିକୁ ତାଚ୍ଛଲ୍ୟ ଉପହାସ କରିବା ସାନ୍ତାଳୀ ଭାଷା ପ୍ରେମୀ ମାନଙ୍କ ମନରେ ଗଭୀର ମାନସିକ ଆଘାତ ଦେଇଛି। ସରକାରଙ୍କ ଏହି ଭାଷା ଓ ଲିପି ବିରୋଧୀ କାର୍ଯ୍ୟକୁ ଆମେ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ପୁଣି ଥରେ ଡିଏଲଇଡି ରେ ଅଲଚିକିକୁ ସୁଯୋଗ ଦେବା ପାଇଁ ଆମେ ଦୃଢ ଦାବି କରୁଛୁ। ମୋହନ ସରକାର ମନେ ରଖିବା ଉଚିତ ସାନ୍ତାଳୀ ଭାଷା 2003-04 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ 2005 ମସିହାରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସ୍ୱୟଂଶାସିତ ସାହିତ୍ୟିକ ସଂସ୍ଥା କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ସାହିତ୍ୟ ଏକାଡେମୀ ସାନ୍ତାଳୀ ଭାଷା ପାଇଁ ଅଲଚିକିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସାହିତ୍ୟ ଏକାଡେମୀରେ ସର୍ବମୋଟ 24ଟି ସ୍ୱୀକୃତିପ୍ରାପ୍ତ ଭାଷା ରହିଛି ଏବଂ ଅଷ୍ଟମ ଅନୁସୂଚୀରେ ସର୍ବମୋଟ 22ଟି ଭାରତୀୟ ଭାଷା ରହିଛି। ଅନ୍ୟ ପକ୍ଷରେ ୱିକିପିଡିଆରେ ମଧ୍ୟ ସାନ୍ତାଳୀ ଭାଷା ପାଇଁ ଅଲଚିକି ବ୍ୟବହାର କରାଯାଉଛି। 301ତମ ଭାଷା ଭାବରେ ସ୍ୱୀକୃତି ଲାଭ କରିସାରିଛି। ସାନ୍ତାଳୀ ଭାଷା ହେଉଛି ଭାରତର 17ତମ ସର୍ବବୃହତ ଭାଷା ଏବଂ ବିଶ୍ୱର 183ତମ ସର୍ବବୃହତ ଭାଷା। ସାନ୍ତାଳୀ ସମ୍ପ୍ରଦାୟ ହେଉଛି ଭିଲ ଓ ଗଣ୍ଡ ପରେ ତୃତୀୟ ସର୍ବବୃହତ ଆଦିବାସୀ ଗୋଷ୍ଠୀ। ମୋହନ ସରକାର ନୂତନ ସରକାର ଭାବେ ଗୋଟିଏ ଭାଷାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପରିବର୍ତ୍ତେ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ ହେବା କେତେ ଯଥାର୍ଥ, ଏହା ସମ୍ପ୍ରତି ବିତର୍କର ବିଷୟ।